ରାତାରାତି ବଦଳିଗଲା ଠିକଣା। ବ୍ରହ୍ମପୁରରେ ପ୍ରତିଷ୍ଠା, ଭୁବନେଶ୍ୱର ସ୍ଥାନାନ୍ତର। ସତ୍ତା ହରାଇଛି ରାଜ୍ୟର ଏକମାତ୍ର ଜେଲ୍ ଟ୍ରେନିଂ ସ୍କୁଲ। କାହିଁକି ନିର୍ମିତ ହେଲା କୋଟି କୋଟି ଟଙ୍କାର କୋଠା? ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। 1984 ମସିହାରେ ବ୍ରହ୍ମପୁରରେ ପ୍ରତିଷ୍ଠା ହୋଇଥିଲା ଜେଲ୍ ଟ୍ରେନିଂ ସ୍କୁଲ। ଏହା ହେଉଛି ଓଡ଼ିଶାର ଏକମାତ୍ର ଜେଲ୍ ଟ୍ରେନିଂ ସ୍କୁଲ। ଏହି ଟ୍ରେନିଂ ସ୍କୁଲକୁ ଭୁବନେଶ୍ୱର ସ୍ଥାନାନ୍ତର କରି ପ୍ରିଜନ୍ ଏକାଡେମୀ ସହ ମିଶ୍ରଣ କରିଦିଆଯାଇଛି, ଫଳରେ ବ୍ରହ୍ମପୁରରେ ଥିବା ଜେଲ୍ ଟ୍ରେନିଂ ସ୍କୁଲ ତା'ର ସତ୍ତା ହରାଇ ବସିଛି। ସ୍କୁଲର ବିରାଟକାୟ କୋଠାରେ ଏବେ ତାଲା ଝୁଲୁଛି। ଏହି ଟ୍ରେନିଂ ସ୍କୁଲକୁ ଭବିଷ୍ୟତରେ କ'ଣ କରାଯିବ ସେ ନେଇ ସରକାର କୌଣସି ସ୍ଥିର କରିନାହାନ୍ତି। ବ୍ରହ୍ମପୁର ଶିଳ୍ପାଞ୍ଚଳ ରାସ୍ତାରେ ରହିଛି ଦୀର୍ଘ 37 ବର୍ଷର ପୁରୁଣା ଓଡ଼ିଶା ଜେଲ୍ ଟ୍ରେନିଂ ସ୍କୁଲ। ଏହି ସ୍କୁଲରୁ 50ରୁ ଅଧିକ ବ୍ୟାଚ୍ ସଫଳତା ସହିତ ପ୍ରଶିକ୍ଷଣ ନେଇ ଓଡ଼ିଶାର ବିଭିନ୍ନ ଜେଲର ୱାର୍ଡର ସବ୍ ଆସିଷ୍ଟାଣ୍ଟ ଜେଲର ଭାବେ କାର୍ଯ୍ୟ କରନ୍ତି। ରାଜ୍ୟର ଗୋଟିଏ ବଡ଼ ଅନୁଷ୍ଠାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ କୋଠାଠୁ ଆରମ୍ଭ କରି ଭିତ୍ତିଭୂମି ମଧ୍ୟ ବେଶ୍ ଭଲ ରହିଥିଲା। ବର୍ତ୍ତମାନ ସ୍ଥାନାନ୍ତରକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଦେଖନ୍ତୁ, ବ୍ରହ୍ମପୁରର ଗୋଟେ ଗର୍ବଗୌରବ ଅନୁଷ୍ଠାନ ଭିତରେ ଜେଲ୍ ଟ୍ରେନିଂ ସ୍କୁଲ ଥିଲା, କିନ୍ତୁ ଆମେ ଖବର ପାଇଲୁ, ଜାଣିବାକୁ ପାଇଲୁ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମମାନଙ୍କ ସାହାଯ୍ୟରେ ଯେ ରାତାରାତି ଜେଲ୍ ସ୍କୁଲଟି ସ୍ଥାନାନ୍ତରିତ ହୋଇଯାଇଛି। ଏହା ଏକ ଅତି ନିନ୍ଦନୀୟ କାର୍ଯ୍ୟ। ଏ ପ୍ରକାର କାର୍ଯ୍ୟ ହେବାର କାରଣ ହେଉଛି ଆମର ଜିଲ୍ଲାର ଜନପ୍ରତିନିଧିମାନଙ୍କର ଏ ଉପରେ ଆଗ୍ରହ ନାହିଁ, ଲୋକଙ୍କର ବି ସଚେତନତାର ଅଭାବ। ଏଥିରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କୋଠା ବାଡ଼ି ଏମାନେ ଯେଉଁ ପ୍ରଶିକ୍ଷକମାନେ ରହିବା ପାଇଁ ଯେଉଁ କ୍ୱାର୍ଟର ହୋଇଥିଲା ସେଗୁଡ଼ିକ ଏବେ ବର୍ତ୍ତମାନ ଅକାମୀ ହୋଇ ରହିବ। ସରକାରଙ୍କର ଏଥିରେ କୋଟି କୋଟି କ୍ଷତି ହେବ, ସେପଟେ କୋଟି କୋଟି ଖର୍ଚ୍ଚ କରିକିରି ନୂଆ କୋଠା କରିବେ। ରାଜ୍ୟର ଆର୍ଥିକ ପରିସ୍ଥିତି ଦେଖିଲେ ଏସବୁ ଏକ ଦାରୁଣ ବିଷୟ ହେଉଛି। କେବଳ ଏତିକି ନୁହେଁ, କିଛି ବର୍ଷ ତଳୁ ସ୍କୁଲକୁ ସ୍ଥାନାନ୍ତର ହେବାକୁ ମଧ୍ୟ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ପ୍ରିଜନ୍ ଏକାଡେମୀ ଉଦ୍ଘାଟନ ପରେ ଗତବର୍ଷ ଏଠାରୁ ଜେଲ୍ ଟ୍ରେନିଂ ସ୍କୁଲର କିଛି କର୍ମଚାରୀଙ୍କୁ ପ୍ରଥମେ ଭୁବନେଶ୍ୱର ନିଆଯାଇଥିଲା। ବର୍ତ୍ତମାନ ଏଠାରେ ଆଉ କୌଣସି ପ୍ରଶାସନିକ କାମ ହେଉନାହିଁ କି ପ୍ରଶିକ୍ଷଣ ପ୍ରଦାନ କରାଯାଉନାହିଁ, ଏପରିକି ମୁଖ୍ୟ ଫାଟକରେ ଲାଗିଥିବା ନାମ ଫଳକ ମଧ୍ୟ ଭାଙ୍ଗିଗଲାଣି। ଦୁଇଜଣ ସୁରକ୍ଷା କର୍ମୀ ବିରାଟକାୟ କୋଠାକୁ ଜଗି ରହିଛନ୍ତି। ବଡ଼ କଥା, ଏହି କୋଠା ଭବିଷ୍ୟତରେ କ'ଣ ହେବ ସେ ନେଇ କିଛି ସୂଚନା ମିଳୁନାହିଁ, ଏମିତିକି ଜେଲ୍ ଡିଜି ମଧ୍ୟ ଏ ଦିଗରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ବ୍ରହ୍ମପୁର ଗସ୍ତରେ ଆସିଥିବା ବେଳେ ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଜେଲ୍ ଟ୍ରେନିଂ ସ୍କୁଲକୁ ନେଇ ପ୍ରଶ୍ନ ପଚାରିବାରୁ ଏଡ଼ାଇ ଦେଇ ଚାଲିଯାଇଥିଲେ। ବର୍ତ୍ତମାନ ଯେଉଁ ସରକାର ଅଛି, ସରକାରୀ ଦଳର 13 ଜଣ MLA ଅଛନ୍ତି, କିନ୍ତୁ ଜିଲ୍ଲା ପ୍ରତି ତାଙ୍କର ନିଶା ନିଘା କିଛି ନାହିଁ। ସେମାନେ, ମୁଁ ଭାବୁଛି, ସେମାନଙ୍କର ନିଷ୍କ୍ରିୟତା ଯୋଗୁଁ ସେମାନଙ୍କର କୌଣସି ଜାଗାରେ ପ୍ରତିବାଦ ବି ନାହିଁ। କାରଣ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଏକ ପ୍ରମୁଖ ପେଣ୍ଠସ୍ଥଳୀ, ଏଇ ଜାଗାରେ ଯଦି ଗୋଟେ ଅନୁଷ୍ଠାନରେ ଯେଉଁ ଥିଲା ରାଜ୍ୟସ୍ତରୀୟ ଅନୁଷ୍ଠାନ, ତାକୁ ଯେତେବେଳେ ଉଠାଇକି ନିଆହେଉଛି, କୋଟି କୋଟି ଟଙ୍କା ସେହି ସମୟରେ ଖର୍ଚ୍ଚ ହୋଇଥିଲା, ବର୍ତ୍ତମାନ ବି ଯେଉଁ ଉଠାଇକି ନେବେ ସେଇଠି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ତାହେଲେ ନିଶ୍ଚିତ ଭାବରେ ଏ ସରକାରଙ୍କ ରାଜକୋଷରୁ ଏ ଅର୍ଥ ଶ୍ରାଦ୍ଧ ହେବା ଛଡ଼ା ଆଉ କିଛି ନୁହଁ। ସେଟା ମୁଁ ପରେ କଥା ହେବି, ସେଟା ମୁଁ ପରେ କଥା ହେବି। କାହିଁକି ରାଜ୍ୟର ଜେଲ୍ ଟ୍ରେନିଂ ସ୍କୁଲ ସ୍ଥାନାନ୍ତରଣ ହେଲା, ତାକୁ ନେଇକି ଉଠିଛି ବଡ଼ ପ୍ରଶ୍ନ। ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ରହିଥିବା ବେଳେ ଲୋକପ୍ରତିନିଧିମାନେ କାହିଁକି ଚୁପ୍ ରହିଛନ୍ତି, ତାକୁ ନେଇକି ଉଠିଛି ଅସନ୍ତୋଷ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ମୁହଁ ଖୋଲୁନାହାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।